ଏମିତି ବର୍ଷା ଦିନ ଆସିଲେ ଶ୍ରାବଣ ମାସରେ ଶ୍ରାବଣ ଛତୁ ଅଳ୍ପ ବହୁତ ଆମ ବାରିପଟେ ଫୁଟେ। ସବୁ ବର୍ଷ ଠାରୁ ଏ ବର୍ଷ ଟିକେ ଅଧିକ କ୍ୱାଣ୍ଟିଟିର ଛତୁ ବାହାରିଛି। ଆଜି ଭାବିଲି ମୋ ବୋଉ ଯେମିତି ଛତୁ ବେସର ବନାଏ, ମୁଁ ମଧ୍ୟ ଆଜି ଟିକେ ସୋରିଷ ବଟା ଦେଇ ଛତୁ ବେସର ଟିକେ ବନେଇ। ଏ ଛତୁ ବେସର କର କି ଭଜା କର, ସବୁ ଛତୁର ଟେଷ୍ଟଠୁ ଏ ଛତୁର ଟେଷ୍ଟ ଟିକେ ଅଧିକ। ଡେରି ନକରି ଛତୁକୁ ଆଗ ମୁଁ କ୍ଲିନ୍ କରି ଧୋଇକିରି ଆଗ ଆଣି ନେଇଥିଲି। ତାପରେ ସବୁ ଛତୁକୁ ଛୋଟ ଛୋଟ କରି ଛିଡେଇକି ତାକୁ ରଖିନେଲି। ସେଥିରେ ହଳଦୀ ଗୁଣ୍ଡ ପାଣି ଦେଇ କିଛି ସମୟ ପାଇଁ ହଳଦୀ ପାଣି ତାକୁ ବତୁରିବା ପାଇଁ ଛାଣିନେଲି। ପରେ ଏପଟେ ସୋରିଷ, ରସୁଣ, ଜିରାକୁ ବଟାବଟି କରି ରଖିଲି। ତା ସହିତ ଆଳୁ, ଟମାଟୋ, ପିଆଜକୁ ମଧ୍ୟ କଟାକଟି କରି ରଖିନେଲି। ଏବେ ଛତୁକୁ ହଳଦୀ ପାଣିରୁ ଚିପୁଡ଼ିକି ତାକୁ ବାହାର କରିନେଲି। ଏପଟେ ମୁଁ ତେଲ କଡ଼େଇ ବସେଇକି ସୋରିଷ ଫୁଟଣ ଦେଇଦେଲି। ତାକୁ ଛତୁ ସନ୍ତୁଳିକି ବାହାର କରିନେଲି। ସେ କଡ଼େଇରେ ଅଳ୍ପ ଟିକେ ତେଲ ପକେଇ ପିଆଜକୁ ପକେଇ ଆଗ ଭାଜି ନେଲି। ପିଆଜ ଭାଜି ହେଇସାରିଲା ପରେ ସୋରିଷ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇ ହାଲକାରେ ଭାଜିବା ପରେ ସେଥିରେ ଟମାଟୋ ପକେଇ ନେଲି। ଟମାଟୋ ମେଲ୍ଟ ହେଇସାରିଲା ପରେ କାଟି ରଖିଥିବା ଆଳୁକୁ ପକେଇଦେଲି। ଅଳ୍ପ ସମୟ ପାଇଁ ମୁଁ ତାକୁ ଭାଜି ନେଲି। ଟିକେ ସିଝିବା ପରେ ସନ୍ତୁଳି ରଖିଥିବା ଛତୁକୁ ପକେଇଦେଲି ଆଉ ସ୍ୱାଦ ହିସାବରେ ଲୁଣ ପକେଇ ଭଲରେ ତାକୁ ଗୋଳା ଗୋଳି କରିନେଲି। ସେଥିରେ ଅଳ୍ପ ଟିକେ ପାଣି ଦେଇ 15ରୁ 20 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ି ନେଲି। ରେଡି ହେଇଲା ଆମର ଛତୁ ବେସର, ତା ପୁଣି ମୋ ବୋଉ ହାତ ରନ୍ଧା ବଢ଼ିଆ। ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା।